ରାଜ୍ୟରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ଓ ରାଜ୍ୟବାସୀଙ୍କ ସୁରକ୍ଷା ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ପାଠ ନେଇଥିଲେ ତାଙ୍କ ପଦ ଓ ଗୋପନୀୟତାର, ସେତେବେଳେ ସିଏ ବିନା ଭୟ ଓ ପକ୍ଷପାତିତାରେ ତାଙ୍କର ସାମ୍ବିଧାନିକ କାର୍ଯ୍ୟ ନିର୍ବାହ କରିବ ବୋଲି ଶପଥ ନେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଓଲଟା। ରାଜ୍ୟରେ ଯାହା ସବୁ ଘଟଣା ବୋଲି ଚାଲିଛି ତାକୁ ଯଦି ଆମେ ଟିକେ ଅତୀତକୁ ଯିବା ତାହେଲେ ଦେଖିବା ଯେ ଓଡ଼ିଶାରେ ଏକ ପୌରାଣିକ କିମ୍ବଦନ୍ତୀ ଅଛି। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି ଶଙ୍ଖଚୂଡ଼ ନାମକ ଜଣେ ରାକ୍ଷସ ଥିଲା। ଶଙ୍ଖଚୂଡ଼ ନାମକ ଯେଉଁ ରାକ୍ଷସ, ସେ କ'ଣ କରିଥିଲା ନା ଇନ୍ଦ୍ରଙ୍କ ପାଖରୁ ଚାରି ବେଦକୁ ଚୋରେଇକି ନେଇଯାଇକି ସମୁଦ୍ରରେ ଲୁଚିଥିଲା, ଏବଂ ସେଥିପାଇଁ ବିଷ୍ଣୁଙ୍କୁ ମତ୍ସ୍ୟ ଅବତାରର ଧାରଣ କରିବାକୁ ପଡ଼ିଥିଲା। ଏବଂ ଯେତେବେଳେ ବିଷ୍ଣୁ ଯାଇକି ଚନ୍ଦ୍ରଚୂଡ଼ ରାକ୍ଷସକୁ ବଧ କରିବା ପାଇଁ, ଶଙ୍ଖଚୂଡ଼ ରାକ୍ଷସକୁ ବଧ କରିବା ପାଇଁ ଚାହିଁଲେ, ସେ ସବୁବେଳେ ଶଙ୍ଖର ଖୋଳପା ଭିତରେ ପଶିଯାଉଥିଲା। ଶଙ୍ଖର ଖୋଳପା ଭିତରେ ଏଭଳି ଭାବେ ପଶିଯାଉଥିଲା ଯେ ଚକ୍ର ବି ତାକୁ କାଟିବା ପାଇଁ ସକ୍ଷମ ହେଉନଥିଲା। ସେଥିପାଇଁ ବିଷ୍ଣୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଶଙ୍ଖାସୁରକୁ ବଧ କରିଥିଲେ। ବିଷ୍ଣୁ ହେଉଛନ୍ତି ଯିଏକି ଆମର ଆରାଧ୍ୟ ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆଜି ସେହିଭଳି ପରିସ୍ଥିତି ସୃଷ୍ଟି ହୋଇଛି ରାଜ୍ୟରେ। ଅପରାଧୀମାନେ ଶଙ୍ଖର ଖୋଳପା ଭିତରେ ଏଭଳି ଭାବେ ପଶିଯାଉଛନ୍ତି ଯେ ତାଙ୍କର ଅପରାଧ ଏତେ ବଢ଼େଇକି ଶଙ୍ଖର ଖୋଳପା ଭିତରେ ଲୁଚୁଛନ୍ତି। ସେଥିପାଇଁ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକିଲେଣି, ଏବଂ ଓଡ଼ିଶାବାସୀଙ୍କର ଯାହା ସ୍ୱର, ଆମ ସମସ୍ତଙ୍କର ଯାହା ସ୍ୱର, ଆମେ ଯାହା ପ୍ରାର୍ଥନା କରୁଛୁ ନିଶ୍ଚିନ୍ତ ଆମର ଆରାଧ୍ୟ ଦେବତା ଜଗନ୍ନାଥ ଶୁଣିବେ, ଏବଂ ଆଗାମୀ ଦିନରେ ଏ ଶଙ୍ଖର ଖୋଳପା ଭିତରେ ଯେଉଁ ଶଙ୍ଖାସୁରମାନେ ଲୁଚିକି ରହିଛନ୍ତି ଅପରାଧର ପୃଷ୍ଠଭୂମିରେ, ଅପରାଧର ପୃଷ୍ଠଭୂମି ସମଗ୍ର ଓଡ଼ିଶାକୁ ପରିଣତ କରିସାରିଲା ପରେ ଯେତେବେଳେ ଶଙ୍ଖର ଖୋଳପା ଭିତରେ ଲୁଚୁଛନ୍ତି ଶଙ୍ଖାସୁରମାନଙ୍କୁ, ନିଶ୍ଚିତ ଭାବେ ଜଗନ୍ନାଥ ବଧ କରିବ ବୋଲି ଏ ମୋର ଆଶା।